ସଫଳ ହେଲା ତପସ୍ୱିନୀଙ୍କ ତପସ୍ୟା। ସ୍ୱାମୀ ସ୍ତ୍ରୀ ଏକାଠି ରହିବା ସପକ୍ଷରେ ରାୟ ଶୁଣାଇଲେ ବ୍ରହ୍ମପୁର ଏସ୍ଟିଜେଏମ୍ କୋର୍ଟ। ଆସନ୍ତା ସାତ ଦିନ ପର୍ଯ୍ୟନ୍ତ ସ୍ୱାମୀ ସୁମିତଙ୍କ ସହ ଏକାଠି ରହିବେ ତପସ୍ୱିନୀ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଟିଜେଏମ୍ କୋର୍ଟ। ଉଭୟ ତପସ୍ୱିନୀ ଏବଂ ସୁମିତ ଆସିକାରେ ରହିବେ। ଏହି ସାତ ଦିନ ମଧ୍ୟରେ କୌଣସି ବାହାର ଲୋକ ଦମ୍ପତିଙ୍କୁ ଭେଟି ପାରିବେ ନାହିଁ। ଆସିକା ଥାନା ଆଇଆଇସିଙ୍କ ତତ୍ତ୍ୱାବଧାନରେ ଦୁହେଁ ସେଠାରେ ରହିବେ। ତେବେ ରହିବା ସମୟର ସମସ୍ତ ଖର୍ଚ୍ଚ ସୁମିତ ବହନ କରିବେ। ଏହି ସମୟରେ ଡୋମେଷ୍ଟିକ ଭାଓଲାନ୍ସ ହେବ ନାହିଁ। ସ୍ୱାମୀଙ୍କୁ ସମସ୍ତ ପ୍ରକାର ସହଯୋଗ କରିବେ ତପସ୍ୱିନୀ। ଏସ୍ଟିଜେଏମ୍ କୋର୍ଟରେ ଦିଆଯିବ ପ୍ରତିଦିନର ରିପୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ନଅ ତାରିଖରେ ହେବ। ମାନ୍ୟବର ଏସ୍ଟିଜେଏମ୍ ଆଜି ରାୟରେ ଦେଇଛନ୍ତି, ଉଭୟ ସ୍ୱାମୀ ସ୍ତ୍ରୀ ସ୍ୱାମୀ ରହୁଥିବା ଜାଗାରେ ଆସ୍କାରେ ଯାଇ ଆଇଆଇସି ନିଜେ ଗୋଟିଏ ଘର ଖୋଜିବେ ଏବଂ ଉଭୟ ସାତ ଦିନ କାଳ ସ୍ୱାମୀ ସ୍ତ୍ରୀ ଦୁହେଁ ହିଁ ରହିବେ, ଅନ୍ୟ କୌଣସି ଲୋକ ବାପା ମା ଭାଇ କୌଣସି ଲୋକ ରହିବେ ନାହିଁ। ଏବଂ ପ୍ରୋଟେକ୍ସନ ଅଫିସର ସେମାନଙ୍କର ଯାଇକି ତଦାରଖ କରୁଥିବେ ଏବଂ ସେମାନଙ୍କର ଝିଅର ରହିବା ଖାଇବା ଔଷଧ ଯାବତୀୟ ଖର୍ଚ୍ଚ ସେ ଓପି ନମ୍ବର ୱାନ୍ ସ୍ୱାମୀ ହିଁ ବହନ କରିବେ। ଏ ସାତ ଦିନ ସେମାନେ କିପରି ରହୁଛନ୍ତି ଦେଖିବେ, ତାପରେ ନେକ୍ସଟ କୋର୍ଟ ଡେଟ୍ରେ ସେମାନେ ଯାଇକି କୋର୍ଟରେ ହାଜର ହେବେ। ଦି ପିଟିସନର ଏଣ୍ଡ ଦି ଓପି ନମ୍ବର ୱାନ୍ ଦି ହଜବେଣ୍ଡର ପ୍ରପର ସେଫ୍ଟି ପାଇଁ ସେ କମ୍ପିଟେଣ୍ଟ ପୋଲିସ ଅଫିସରକୁ ମଧ୍ୟ ଯୋଗାଇବେ। ଆଉ ପ୍ରତିଦିନର ଖବର, ତାଙ୍କର ଚାଲିଚଳନର ଖବର ରିପୋର୍ଟ ଅନରେବୁଲ ଏସ୍ଟିଜେଏମ୍ କୋର୍ଟରେ ଆଣିକି ଦାଖଲ କରିବେ। ପ୍ରତିଦିନର ରିପୋର୍ଟ ଡିପ୍ଲୟ କମ୍ପ୍ୟୁଟର ଆଣ୍ଡ ସବମିଟ୍ ଏ ଡେଲି ରିପୋର୍ଟ ବିଫୋର ଦି କୋର୍ଟ ରିଗାର୍ଡିଂ ଦି କଣ୍ଡକ୍ଟ ଅଫ୍ ଦି ପାର୍ଟି ଷ୍ଟିଲ୍ ନେକ୍ସଟ ଅର୍ଡ଼ର ଇନ୍ ଦିସ୍ ୱେବ୍। ସେମାନେ କେମିତି ରହୁଛନ୍ତି, ତାଙ୍କ ଭିତରେ ସମ୍ପର୍କ କ'ଣ, ସେମାନଙ୍କର କଣ୍ଡକ୍ଟ କ'ଣ, ସେ ଜିନିଷଟା ସିଏ କଲେକ୍ଟ କରିକିରି ଆଣିକି ମାନ୍ୟବର ଅଦାଲତରେ ନେକ୍ସଟ ଡେଟ୍ ପର୍ଯ୍ୟନ୍ତ ତାଙ୍କର ଆଣିକି ମାନ୍ୟବର ଅଦାଲତ ପାଖରେ ସେ ଜିନିଷଟା ପ୍ରଡ୍ୟୁସ୍ କରିବେ। ସ୍ୱାମୀଙ୍କୁ ପାଇବା ପାଇଁ ଦଶ ଦିନ ଧରି ଶାଶୁଘର ଆଗରେ ଧାରଣାରେ ବସିଥିଲେ ତପସ୍ୱିନୀ। ଏଥିରେ ତାଙ୍କୁ ସହଯୋଗ କରିଥିଲେ ସମାଜସେବୀ ପ୍ରମିଳା ତ୍ରିପାଠୀ। ସ୍ଥାନୀୟ ଲୋକଙ୍କଠାରୁ ମଧ୍ୟ ମିଳିଥିଲା ସମର୍ଥନ। ସମସ୍ୟାର ସମାଧାନ ପାଇଁ ବିଦେଶରୁ ଆସିଥିଲା ବାର୍ତ୍ତା। ଏବେ କୋର୍ଟଙ୍କ ରାୟ ପରେ ଉଭୟଙ୍କ ମଧ୍ୟରେ ସମାଧାନର ସୂତ୍ର ବାହାରିବ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।